ଦେଖନ୍ତୁ, ଆ ଭିତରେ ଗୋଟେ ପର୍ସନ ଟୁ ପର୍ସନ ଭେରି କରେ। ଯେତେବେଳେ ଜଣେ ଏସପି ଥିଲେ ଆଉ ଜଣେ ଏସପି ଆସିଛନ୍ତି ବର୍ତ୍ତମାନ ନୂଆ କରି ଯାଜପୁର ଜିଲ୍ଲା, ତେଣୁକରି ଏଇ ଏସପିଙ୍କ ଉପରେ ବର୍ତ୍ତମାନ ସିଏ ତାଙ୍କର କଣ ଆକ୍ସନ ମୁଡ୍ ନେଉଛନ୍ତି ଖୋଜିବା ପାଇଁ, ତେଣୁ ତାକୁ ପ୍ରଥମେ ଆମେ ସାଧୁବାଦ ଦବା, ହୁଏତ ସେ ଖୋଜିକି ପାଇବେ, ନିରାଶ ହବା କଥା ନୁହେଁ। କିନ୍ତୁ ଅପର ପକ୍ଷରେ ଗୋଟିଏ ଶିଶୁ ଅଗଷ୍ଟ ମାସରୁ ହଜିଗଲାଣି, ସରକାରଙ୍କର ଏତେ ପାରଗତା ଯେ ଆଜି ପର୍ଯ୍ୟନ୍ତ ତାକୁ ଖୋଜିକି ପାଉନାହାନ୍ତି, ଇଏ ବଡ ପ୍ରଶ୍ନବାଚୀ ଠିଆ କଲାଣି। ଯୋଉଠିକି ତା ମା ଯାଇକି ମନ୍ତ୍ରୀଙ୍କ ଦ୍ଵାର ଖଡ଼ଖଡ଼ କଲେଣି, ପୋଲିସର ଦ୍ଵାର ଇଏ କଲେଣି, ଇଏ କଣ ଶାସନ ଚାଲିଛି ଓଡ଼ିଶାରେ, ଇଏ ଏକ ପ୍ରଶ୍ନବାଚୀ ଠିଆ କଲା। ପୋଲିସ ଖୋଜିଥିଲା ନା ଖୋଜିକି ପାଉନଥିଲା ନା ପ୍ରକୃତରେ ଖୋଜି ନଥିଲା, ଏ ଦୁଇଟା ଲଜିକ ଭିତରୁ କେଉଁଟା ଠିକ? ଶୁଣନ୍ତୁ, ଜଣେ ଏସପି ସେତେବେଳେ ଥିଲେ, ମୁଁ ପୁଣି ଥରେ କହୁଛି, ସେ 3-4 ବର୍ଷ ରାଜନୈତିକ ବାଉଛାୟା ତଳେ ଥିଲେ, ଏବେ ଜଣେ ପୁଣି ନୂଆ ଆସିଛନ୍ତି, ତେଣୁକରି ନୂଆ ଯିଏ ଆସିଛନ୍ତି ସେ ତାଙ୍କର ତରିକା କଣ ହବ, ତାଙ୍କର ମନୋବୃତ୍ତି ଆ ଉପରେ କେତେ ଦଉଛନ୍ତି ତାକୁ ଖୋଜିକି ବାହାର କରିବା ପାଇଁ, ସିଏ ବର୍ତ୍ତମାନ ଦେଖିବାର ସମୟ ଆସିଛି। ଆମେ ସମସ୍ତେ ତାଙ୍କୁ ସାଧୁବାଦ ଦବା, ଯଦି ସିଏ ଖୋଜିକି ଆକ୍ଚୁଆଲି ପାଇପାରନ୍ତେ ତାହେଲେ ନିଶ୍ଚୟ। ଗୋଟେ ଛୋଟିଆ ଘଟଣା, ପୋଲିସ ଚାହିଁଲେ ଆଜ୍ଞା ମା ପେଟରୁ ଛୁଆ ବାହାର କରିଦଉଛି, ନୂଆ ନୂଆ ଷ୍ଟୋରି ତିଆରି କରିବା, ଏତେ ଦିନର ସମୟ ନବା, ଆର କଣ ଆବଶ୍ୟକତା ଅଛି? କ୍ରାଇମ କ୍ରାଇମ ବାଟରେ ଯିବା କଥା, ମୁଖ୍ୟମନ୍ତ୍ରୀ କହୁଛନ୍ତି ଲ ତା ବାଟରେ ଯାଉଛି, କିନ୍ତୁ କାହିଁ କୋଉଠି ଯାଉଛି? ଲ କୁ ମୋଡି ମାଡିକିରି ଯେମିତି ପୁରେଇ ଦବା କଥା ପୁରେଇ ଦିଆଯାଉଛି। ତେଣୁକରି ଏଇଠି ପୁଣି ଆମେ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଗୋଟେ ବନ୍ୟା ପଳେଇଲାଣି, ପୋଖରୀରେ ଖୋଜା ଚାଲିଛି, ଇଏ ଗୋଟେ ନୂଆ କଣ ଗୋଟେ ସରକାର ଗୋଟେ ଆକୁ ଚପେଇ ଦବା ପାଇଁ କିମ୍ବା କଣ କରିବା ପାଇଁ ଆକୁ ଗୋଟେ ଯୋଉ ପ୍ଲାନିଂ କରିଛନ୍ତି, ତାର ଆଗାମୀ ଦିନରେ ତାର ପର୍ଦ୍ଦାଫାସ ହବ। ଆମମାନେ ସବୁ ଅପେକ୍ଷାରେ ଅଛୁ ଯେ କୋଉ ଦିନ ସେ ମାକୁ ତାର ଛୁଆଟି ମିଳିବ।